ନମସ୍କାର, ଜୟ ଜଗନ୍ନାଥ। ଶିଶୁକୁ ପୂର୍ବ ଅକ୍ଷର ବା ପଛ ଅକ୍ଷରକୁ ଶିଖେଇବା। ପ୍ରଥମେ କିଛି ଜିନିଷ ମାଧ୍ୟମରେ ତାକୁ ଧାରଣା ଦେବା, ତାପରେ ତାକୁ ପର ଅକ୍ଷରକୁ ଶିଖେଇବା। ଏହାଦ୍ୱାରା କ'ଣ କରିବା ନା ଶିଶୁ ପୂର୍ବ ବା ପଛ ଜିନିଷରେ ସେ ଧାରଣା ପାଇବ। ଆସନ୍ତୁ ଜାଣିବା କିଛି ଜିନିଷ ମାଧ୍ୟମରେ ପଛ ବା ପୂର୍ବର ପୂର୍ବ ଜିନିଷକୁ ଧାରଣା ଦେଲାବେଳେ ଆମେ ପ୍ରଥମେ ପିଲାଙ୍କୁ ପୂର୍ବ ନ କହିକି ପ୍ରଥମେ ପଛ କଥା କହିଲେ ସେମାନେ ଠିକ୍ସେ ବୁଝିପାରିବେ। ପ୍ରଥମେ ଦେଖନ୍ତୁ, ଦୁଇଟା ଜିନିଷ କରିବେ, ଦୁଇଟାରୁ ତାପରେ ଧୀରେ ଧୀରେ ଅଧିକା ବଢ଼େଇବେ। ଦେଖନ୍ତୁ, ଏଠି ପତ୍ର ଅଛି, ଫୁଲ ଅଛି। ଫୁଲର ପଛକୁ କ'ଣ? ପତ୍ର। ପ୍ରଥମେ ଦୁଇଟା, ତାପରେ ଆଉ କିଛି ବଢ଼େଇବେ ଅଧିକା। ଚୁଡ଼ିର ପଛରେ କ'ଣ ଅଛି? ଫୁଲ ଏବଂ ପତ୍ର। ତାପରେ ପୁଣି ଆଉ କିଛି ଜିନିଷ ବଢ଼େଇବେ। ଦିଆସିଲିର ପଛରେ କ'ଣ ଅଛି? ଚୁଡ଼ି, ତାପରେ ଫୁଲ, ପତ୍ର। ଏହିପରି ଭାବରେ ଶିଶୁକୁ ପଛ ଜିନିଷକୁ ଶିଖେଇବେ, ଯାହାଦ୍ୱାରା କି ଶିଶୁ ଭଲ ଭାବରେ ଜାଣିବ ଯେ ପଛ ଜିନିଷ ମାନେ ଆମେ ପଛକୁ ପଛକୁ ଫେରିବା। ଠିକ୍ ସେହିପରି ସଂଖ୍ୟା, ସେପରି ଅକ୍ଷର ମଧ୍ୟ ସେହିପରି। ପ୍ରଥମେ ଦୁଇଟା ନେବା, ଅ ଆଉ ଆ ଦୁଇଟା ନେବା, ତାପରେ ପରେ ଆଉ କିଛି, ତାପରେ ଅଧିକା ନେବା। ଦେଖନ୍ତୁ, ଅ ଆ, ଆର ପଛ କ'ଣ? ଅ। ଶିଶୁ କହିବ ଅ। ତାପରେ ଆଉ କିଛି ଅଧିକା, ହର୍ଷେଇ। ହର୍ଷେଇର ପଛକୁ କ'ଣ ଅଛି? ଆ, ଅ। ଶିଶୁ ପ୍ରଥମେ କହିବ, ପ୍ରଥମେ ଶିଶୁ ମୌଖିକ ଭାବରେ କହିବ, ଯାହାଦ୍ୱାରା କି ଶିଶୁ ଭଲ ଭାବରେ ଧାରଣା ପାଇଯିବ ଯେ ପଛ ଅକ୍ଷର ମୁଁ ଶିଖୁଛି ମାନେ ପଛକୁ ପଛକୁ ଯିବି। ଦୀର୍ଘେଇ, ଦୀର୍ଘେଇର ପଛକୁ ଯିବ ହର୍ଷେଇ, ହର୍ଷେଇର ପଛକୁ ଆ, ଆ ପଛକୁ ଅ। ଶିଶୁର ଶିଖିବା ଅନୁସାରେ ଆପଣ ତାକୁ ଇଏ କରିବେ। ଏଇଟା ଟିକେ କଷ୍ଟ ହେବ ଶିଶୁଙ୍କ ପାଇଁକା, ଧୈର୍ଯ୍ୟ ସହକାରେ ଆପଣ ଏହାକୁ ଶିଖେଇବେ। ଲେଖା ଶିଖେଇଲା ବେଳେ ସେମିତି ଲେଖିଦେବେ, ଆର ପଛକୁ କ'ଣ ଅଛି? ଶିଶୁ ଏଠି ଦେଖିବ ଏବଂ ଜାଣିବ ମଧ୍ୟ ଅ ଅଛି। ପ୍ରଥମେ ଦେଖିକିରି କରେଇବେ, ତାପରେ ତାକୁ କାଢ଼ିଦେବେ। ସେମିତି ହର୍ଷେଇ, ଦୀର୍ଘେଇ, ଅ ଆ କହିସାରିବା ପରେ ତାପରେ ହର୍ଷେଇ ଦୀର୍ଘେଇ କଲେ ସହଜ ଟିକେ ହବ, ଏକାଥରେ କରିଦେଲେ ଶିଶୁ ଟିକେ କଷ୍ଟ ହବ। ସେମିତି ଦୀର୍ଘେଇ, ଦୀର୍ଘେଇର ପଛକୁ କ'ଣ ହବ? ସେ କହିବ ହର୍ଷେଇ, ତା ପାଖରେ ଥିବ। ଆଗ ସହଜ, ତାପରେ କଷ୍ଟ, ହର୍ଷେଇ। ଏମିତି ଆ ପଛକୁ ଆ, ଆ ପଛକୁ ଅ ଲେଖିବ। ଏହିପରି ଭାବରେ ଏମିତି ପୁରା ଇୟ ଲ ପର୍ଯ୍ୟନ୍ତ ଏପରି ଶିଖେଇବେ। ଏବଂ ଯେତେବେଳେ ଶିଖେଇବେ, ଧର ଦୀର୍ଘେଇରୁ ଆରମ୍ଭ କରେ, ଦୀର୍ଘେଇର ପଛକୁ କ'ଣ ଅଛି ଏମିତି ଧର ଦେଖେଇ ଦୀର୍ଘେଇ ଦେଇଦେବେ, ତାପରେ ପଛକୁ ଦେଇଦେବେ। ଶିଶୁ ଯେତେବେଳେ ଶିଖି ସାରିବ, ସେତେବେଳେ ଆପଣ ତାକୁ ଟିକେ ଅଧିକା ଦେବେ। ତ ଶିଶୁ ଲେଖିବ ହର୍ଷେଇ, ଆ, ଅ। ଏହିପରି ଭାବରେ ଶିଶୁକୁ ଇୟ ଲ ପର୍ଯ୍ୟନ୍ତ ଶିଖେଇବେ ଏବଂ ଧୈର୍ଯ୍ୟ ସହକାରେ ଶିଖେଇବେ। ଛୋଟ ଶିଶୁ ଟିକେ ପୂର୍ବ ଅକ୍ଷର ବା ପଛ ଅକ୍ଷରକୁ ଲେଖିଲା ବେଳେ ତାଙ୍କୁ ଟିକେ କଷ୍ଟ ଟିକେ ଲାଗିବ। ଏହିପରି ଭାବରେ ଶିଶୁକୁ ପୂର୍ବ ଅକ୍ଷର ବା ପଛ ଅକ୍ଷରକୁ ଶିଖେଇଲେ ଶିଶୁ ଭଲ ଭାବରେ ଶିଖିବ ଏବଂ ଖୁସିରେ ଶିଖିବ। ପ୍ରଥମେ ମୌଖିକ ଏବଂ ତାପରେ ଶିଶୁ ଲେଖିବା ଶିଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।